ଏଇ ଗନ୍ଧି ପୋକକୁ ମାରିବା ପାଇଁ ଆଉ କିଛି ରାସାୟନିକ ଔଷଧ ଅଛି କି? ଅଛି, ରାସାୟନିକ ଔଷଧ ଅଛି। ଏହା ହେଉଛି କୁଇନାଲଫସ୍ ନାମକ ଗୋଟିଏ ଗୁଣ୍ଡ ଔଷଧ, 1.5%, ଏକରକୁ 10 କିଲୋ ଲାଗିବ। ଏହି ଔଷଧଟାକୁ ଗୁଣ୍ଡ ପକେଇବା ଯନ୍ତ୍ର କିମ୍ବା ଡଷ୍ଟର୍ରେ ଉପରଠି ତାକୁ ଡଷ୍ଟିଂ କରିବେ। ହଁ, ଆଉ ଗୋଟେ ଉପାୟ ଅଛି, ଆମର ଯେଉଁ ହ୍ୟାଣ୍ଡ ନେଟ୍ ଯେଉଁଟା ପୋକ ଧରା ଜାଲ, ସେଥିରେ ମଧ୍ୟ ପୋକ ସଂଗ୍ରହ କରିକି ଆମେ ତାକୁ ମାରିପାରିବା। ତାଙ୍କ ପାଇଁ ପ୍ରଶ୍ନ, ଗନ୍ଧି ପୋକର ଦମନ ପାଇଁ କେଉଁ ରାସାୟନିକ ଔଷଧ କେତେ ପରିମାଣରେ ଦରକାର ହୁଏ? ଉତ୍ତରଟି ହେଉଛି, ଏକର ପ୍ରତି କୁଇନାଲଫସ୍ 10 କିଲୋଗ୍ରାମ।